ଅଳ୍ପ ସମୟ ଭିତରେ ଲକ୍ଷ ଲକ୍ଷ ଲୋକଙ୍କୁ ଅସହାୟ କରିଦେଲା ଫନି। ମୁଣ୍ଡ ଗୁଞ୍ଜିବାର ସାହାରା ଟିକକ ଛଡ଼ାଇ ନେଲା। ଏବେ ପିଲା ପରିବାରଙ୍କୁ ଧରି ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଶିଶୁଲୋ ଗାଁର ନାରାୟଣ ସ୍ୱାଇଁ। ସିକ୍ୟୁରିଟି ଗାର୍ଡ ଚାକିରିରେ ମାସକୁ ମାତ୍ର 7000 ଟଙ୍କାରେ ଚଳନ୍ତି ଚାରି ପ୍ରାଣୀ କୁଟୁମ୍ବ। ଅନେକ କଷ୍ଟ କରି ଟିଣ ଛପର ଘର ଖଣ୍ଡିଏ କରିଥିଲେ। ହେଲେ ବାତ୍ୟା ଫୋନି ତାଙ୍କୁ ବେଘର କରିଦେଲା। ଦୁଇ ଦୁଇଟି ବଢ଼ିଲା ଝିଅଙ୍କୁ ନେଇ କୁଆଡ଼େ ଯାଇଥାନ୍ତେ? ବାଧ୍ୟ ହୋଇ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ଘର ସଜାଡ଼ିବାକୁ ନାରାୟଣଙ୍କ ଅଣ୍ଟା ଦମ୍ଭ ନାହିଁ। ଅପେକ୍ଷା କେବଳ ସରକାରୀ ସହାୟତାକୁ। ଏମିତିରେ 8 ଦିନ ବିତିଲାଣି। ବାତ୍ୟା ବିପନ୍ନଙ୍କୁ ସରକାରଙ୍କ ଥଇଥାନ ଓ ପୁନରୁଦ୍ଧାର ପ୍ରକ୍ରିୟାର ମନ୍ଥରତା ନାରାୟଣଙ୍କୁ ନିରାଶ କରିଛି। ଅନ୍ୟ ଘରେ ଆଉ କେତେ ଦିନ ପଡ଼ି ରହିବେ? ସ୍ଥାନୀୟ ତହସିଲଦାର, ବିଡ଼ିଓଙ୍କ ଦୟା ହେଲେ ଏ ଅସହାୟ ପରିବାର ନିଜ ଘରକୁ ଫେରି ପାରନ୍ତେ। ମୋର ବାତ୍ୟାରେ ପାଞ୍ଚ ବଖରା ଘର ନଷ୍ଟ ହୋଇଯାଇଛି। ଆମ ଘର ଉପରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଗଛ ଅଛି। ସେଥିରୁ କିଛି ଡାଳ ପଡ଼ିଥିଲା ଆଉ ପବନରେ ଏସବୁ ଭାଙ୍ଗି ଯାଇଛି। ଆଉ ଆମେ ଚାରିଜଣ ଏବେ ଏଇ ଗୋଟିଏ ଘରେ ଅଛୁ। ବହୁତ ଅସୁବିଧାରେ ଅଛୁ। ସେଇ ଘରେ ବାପା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତାଙ୍କର ମାସିକ 7000 ରୋଜଗାର ହେବ। ଆଉ ମା ହାଉସ୍ ୱାଇଫ୍। ଆଉ ଆମେ ଦୁଇ ଜଣ ତ ଏବେ ପାଠ ପଢ଼ୁଛୁ। ଚାକିରି ବାକିରି କିଛି ନାହିଁ। ବହୁତ ଅସୁବିଧାରେ ଅଛୁ।